ଆଉ ନାରୀର ତନ ସାପ କଥା କି ଅଙ୍ଗୁ ଛାଡୁ ନାହିଁ ଚାପରା କରୁ ମତେ କାହିଁ ପାଣି ଆଉ ବନ୍ଧୁ ବୋଲେ ବିଦେଶ ଯିବାର ହେ କ୍ଷେତ୍ର ବାଜିବ ତା ପାଦ କେମିତି କରିଦେ ଦେଖୁନୁ ତା ପାଦ କେମିତି କରିଦେ ତା ପାଦ ପଡିଆ ଦେଖିବା ଦୁଆରୀ ଦେମି ଆଦ ନିଶି କବାଟରେ କିଏ ଲୋ ମାରୁତି କର ଆଦ ନିଶି କବାଟର କ୍ଷିତି ଭିତିରେ ସହର କେଡ଼େ ସାହସ ଆଦ ମତେ ବାଇଟି ମୋ ସାଥିରେ କୋଉ ଡେଇଁମ ତା କୋଉଟା ଜଣା ନାହିଁ କହିବୁ ଆରେ କହରେ ଦୁଆରୀ ମନ ହେତୁ କରି ଐରାବତ ପରବତେ ଆରେ ଜୁତବର এই পাশানিকে বেশি দূর করো আরে আরে শির পকাইবে হারি সত্য মু কହୁଛି ଧନୁଦଇ କିଏ ସେ ଡାକୁଛି ଆରେ ମୋହ ରଏ ଦଶ ନାମ ସେ କାହୁ ଜାଣିଲା ଗୁଣ ମୁଁ କଳା କାଟରେ ତମେ ଯୋଉଟାରେ ପଚାରିବ ତେଣୁ ମୁଁ କଳା କାଟା ତମେ ଯୋଉ ବାଟରେ କହିବ ମୁଁ ଏ ବାଟରେ ମୁଁ ଡେଇଁବି ହୁଳା ଦେଲି ଆଣ ବିଭୀଷଣ ହୁଳା ଜାଳି ଆଣ ଦେଖିବା ଭାଇ ସାନୁ ଯେ ଭାଇ ପ୍ରାଣର ସଖା ଭାଇ ପଡ଼ିଅଛି ଏହି ଦଶା ଯେ ଭାଇ ପ୍ରାଣର ଦିନ କଡ଼ା ଦିନ ଶ୍ରୀରାମ କବାଣୀ ଶୁଣି ରଘୁମଣି ଶ୍ରୀରାମ କବାଣୀ ଶୁଣି ରଘୁମଣି ପୁଷ୍ପକ ଜାନେ ବିଜେ କଲା ଯେ ଡଳେ ଦେଖିଲା ସୁବଳାଗିରି କି କାହିଁଲା ଦିନ କଡ଼ା ଦିନ କଡ଼ା